ରସିକିଆ ବାବୁଙ୍କ କଳା କାର୍ଣ୍ଣାଭା ଫୋନ୍ରେ ଅଶ୍ଳୀଳ ବାର୍ତ୍ତାଳାପ କରୁଛନ୍ତି ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ। ନିଜ ନାମ ଗୋପନ ରଖି ଯୁବତୀ ଆଣିଲେ ସାଂଘାତିକ ଅଭିଯୋଗ, ସୋସିଆଲ ମିଡିଆରେ ଅଡିଓ ଭାଇରାଲ, ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ମାଲକାନଗିରି ତୁଳସୀ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ନିହତ, ଦୁଇଟି ବନ୍ଧୁକ ଜବତ, ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଜାରି। କେଉଁଝର ସଦର ବିଧାୟକ ମୋହନ ମାଝୀଙ୍କ ଗାଡ଼ିକୁ ଆକ୍ରମଣ ଘଟଣା, ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି ପୋଲିସ, ପ୍ରତିବାଦରେ ରାଜରାସ୍ତାରେ ବିଜେପିର ଆନ୍ଦୋଳନ, ପୋଲିସର ଭୂମିକାକୁ ନେଇ ବିଜେପିର ପ୍ରଶ୍ନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗକୁ ଚିଠା ସଂରକ୍ଷଣରେ ଉପକୃତ କରାଯାଉଥିବା ଅଭିଯୋଗ, ପ୍ରତିବାଦରେ ଓବିସି ମଞ୍ଚ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଢ଼ିଛି ଆର୍ ଭାଲ୍ୟୁ, ପାର୍ବଣରେ ଭିଡ଼ ବଢ଼ୁଥିବାରୁ ସ୍ଥିତି ହୋଇପାରେ ଉଦ୍ବେଗଜନକ। ବର୍ତ୍ତମାନ 80% କରୋନା ସଂକ୍ରମଣ ଲକ୍ଷଣବିହୀନ, ପାର୍ବଣ ଆସନ୍ତା ବର୍ଷ ବି ଆସିବ, ମାତ୍ର ଜୀବନ ପ୍ରଥମେ ରହୁ ବୋଲି କହିଲେ ଡିଏମ୍ଇଟି। ଆଜି ମଣ୍ଡପେ ମହାସପ୍ତମୀ, ଜୀବନ୍ୟାସ ଚକ୍ଷୁଦାନ ପରେ ଆରମ୍ଭ ହେବ ମା ଜଗତ୍ଜନନୀଙ୍କ ପୂଜାର୍ଚ୍ଚନା। ବିଭିନ୍ନ ଶକ୍ତିପୀଠରେ ମାଙ୍କ ମହାଷ୍ଟମୀ, କରୋନା କଟକଣା ପାଇଁ ଚଳିତ ଥର ନାହିଁ ଶାରଦୀୟ ଉତ୍ସାହ।